ଇଣ୍ଡୋନେସିଆରେ ଏକ ପ୍ରାଚୀନ ମନ୍ଦିର ରହିଛି ଯାହାର ରହସ୍ୟ ସମ୍ପର୍କରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପୁରାତନ ମନ୍ଦିର ପଛରେ ରହିଛି ଏକ ଭିନ୍ନ କାହାଣୀ। ଏହି ମନ୍ଦିରଟି ସମୁଦ୍ର ଭିତରେ ଥିବାବେଳେ ଏହାର ସୁରକ୍ଷା ଦାୟିତ୍ୱରେ ରହିଛି ସାପ। ଏହି ମନ୍ଦିରଟି 600 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ଇଣ୍ଡୋନେସିଆରେ ସମୁଦ୍ର ମଝିରେ ଥିବା ଏହି ମନ୍ଦିରର ନାମ ହେଉଛି ତନାହ ଲୋତ ମନ୍ଦିର। ଏହି ମନ୍ଦିର ସମୁଦ୍ରର ଏକ ପଥର ଉପରେ ନିର୍ମିତ ହୋଇଛି। କୁହାଯାଏ ଯେ ମନ୍ଦିରଟି ରହିଥିବା ଚଟାଣ ଯାହା ହଜାର ହଜାର ବର୍ଷ ପୂର୍ବରୁ ସମୁଦ୍ର ଜଳର କ୍ଷରଣ ଦ୍ୱାରା ସୃଷ୍ଟି ହୋଇଥିଲା। ଏହା ସହିତ ଏହି ମନ୍ଦିର ନିର୍ମାଣ ବିଷୟରେ ଅନେକ କାହାଣୀ ମଧ୍ୟ ରହିଛି। ଇଣ୍ଡୋନେସିଆର ବାଲି ଦ୍ୱୀପରେ ନିର୍ମିତ ଏହି ମନ୍ଦିରର ସୌନ୍ଦର୍ଯ୍ୟ ଲୋକମାନଙ୍କୁ ଏଠାକୁ ଆକର୍ଷିତ କରିଥାଏ। ସ୍ଥାନୀୟ ଭାଷାରେ ତନାହ ଲତ୍ର ଅର୍ଥ ହେଉଛି ସମୁଦ୍ର ସ୍ଥଳ ବା ସମୁଦ୍ରର ସ୍ଥଳଭାଗ। ଏହି ମନ୍ଦିର ବାଲି ସାଗର ଉପକୂଳରେ ନିର୍ମିତ ସାତଟି ମନ୍ଦିର ମଧ୍ୟରୁ ଗୋଟିଏ, ଯାହା ଏକ ଶୃଙ୍ଖଳା କ୍ରମେ ନିର୍ମିତ ହୋଇଥିଲା। ଏହି ମନ୍ଦିର ଗୁଡ଼ିକର ସବୁଠାରୁ ବଡ଼ ରହସ୍ୟ ହେଉଛି ପ୍ରତ୍ୟେକ ମନ୍ଦିର ପୂର୍ବ ମନ୍ଦିର ଅପେକ୍ଷା ଅଧିକ ସ୍ପଷ୍ଟ ଦେଖାଯାଏ। ଏହି ମନ୍ଦିର ତିଆରି ପାଇଁ ଯେଉଁ ପଥର ଲାଗିଥିଲା ତାହା 1980 ଦଶକରେ ଦୁର୍ବଳ ହୋଇ ଝଡ଼ିବା ଆରମ୍ଭ କଲା, ଯାହାପରେ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳକୁ ଡେଞ୍ଜର ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଯଦିଓ ପରେ ଜାପାନ ସରକାର ଏହାର ସୁରକ୍ଷା ପାଇଁ ଇଣ୍ଡୋନେସିଆକୁ ସାହାଯ୍ୟ କରିଥିଲେ, ଏହାପରେ ଚଟାଣର ପ୍ରାୟ ଏକ ତୃତୀୟାଂଶକୁ କୃତ୍ରିମ ପଥରରେ ଢାଙ୍କି ଦିଆଯାଇଥିଲା ଏବଂ ପରେ ଏହାକୁ ଏକ ନୂତନ ରୂପ ଦିଆଯାଇଥିଲା। ବିଶ୍ୱାସ ରହିଛି ଯେ ଏହି ମନ୍ଦିରଟିର ନିର୍ମାଣ 15ତମ ଶତାବ୍ଦୀରେ ନିରର୍ଥ ନାମକ ଜଣେ ପୁରୋହିତ କରିଥିଲେ। ଏହି ପୁରୋହିତ ସମୁଦ୍ର କୂଳରେ ବୁଲି ବୁଲି ଏଠାରେ ଆସି ପହଞ୍ଚି ଯାଇଥିଲେ ଏବଂ ଏହାପରେ ସେ ସେଠାରେ ଏକ ମନ୍ଦିର ନିର୍ମାଣ କରିବାକୁ ଶପଥ ନେଇଥିଲେ, କାରଣ ପୁରୋହିତ ସେହି ସ୍ଥାନର ସୌନ୍ଦର୍ଯ୍ୟକୁ ବହୁତ ପସନ୍ଦ କରୁଥିଲେ। ପୁରୋହିତ ସେହି ରାତିରେ ସେଠାରେ ରହିଥିଲେ। ସକାଳେ ପୁରୋହିତ ନିକଟସ୍ଥ ମତ୍ସ୍ୟଜୀବୀମାନଙ୍କୁ ଏହି ସ୍ଥାନରେ ସମୁଦ୍ର ଦେବତାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। କୁହାଯାଏ ଯେ ଏହି ମନ୍ଦିରକୁ ମନ୍ଦ ଆତ୍ମା ଓ ଖରାପ ଲୋକଙ୍କ ଠାରୁ ରକ୍ଷା କରିବା ପାଇଁ ବିଷାକ୍ତ ସାପ ମନ୍ଦିରର ଚଟାଣ ତଳେ ବାସ କରନ୍ତି। କୁହାଯାଏ ଯେ ପୁରୋହିତ ନିରର୍ଥ ତାଙ୍କ ଶକ୍ତି ଦ୍ୱାରା ଏକ ବିରାଟ ସାମୁଦ୍ରିକ ସାପ ସୃଷ୍ଟି କରିଥିଲେ, ଯିଏ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରର ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।